ଗତକାଲି ରାତିରେ ବାରିପଦା ଟାଉନ୍ ଥାନା ଅଧୀନ 20 ନମ୍ବର ୱାର୍ଡ଼ ସୋନଗଡ଼ିଆଠାରେ ପୂର୍ବ ନିର୍ବାଚନକୁ ନେଇ ହିଂସାକାଣ୍ଡ ଘଟିଛି, ଯାହାକି ଦୁଇ ଦଳର କର୍ମକର୍ତ୍ତାଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇ ଛୁରାମାଡ଼ରେ ଜଣେ ଅଟୋ ଡ୍ରାଇଭରଙ୍କ ସମେତ 3 ଜଣ ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରଥମେ 2 ଜଣ ଯୁବକଙ୍କୁ ଛୁରାମାଡ଼ ହେବାରୁ ସେମାନେ ଅତି ଗୁରୁତର ଆହତ ହୋଇପଡ଼ିଥିଲେ। ତେବେ ସେମାନଙ୍କୁ ଏକ ଅଟୋ ଯୋଗେ ବାରିପଦା ପିଆରା ମେଡିକାଲକୁ ନିଆଯାଉଥିବା ବେଳେ ରାସ୍ତାରେ ଗୋଟିଏ ଦଳର କର୍ମକର୍ତ୍ତାମାନେ ଅଟୋ ଡ୍ରାଇଭରଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ହେଲେ 3 ଜଣଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ଟଙ୍କା ବଣ୍ଟାକୁ କେନ୍ଦ୍ର କରି ଏହି ଗଣ୍ଡଗୋଳ ଆରମ୍ଭ ହୋଇଥିବା ସମୟରେ ଛୁରାମାଡ଼ ହୋଇଥିଲା। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଥିବା ବେଳେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ କାହାରିକୁ ଗିରଫ କରାଯାଇନଥିବା ସୂଚନା ମିଳିଛି। ହେଲେ ଉଭୟ ପକ୍ଷର ସମର୍ଥକମାନଙ୍କୁ ଟାଉନ୍ ଥାନାରେ ଅଟକ ରଖାଯାଇଥିବା ଜଣାପଡ଼ିଛି। ପୂଜାରେ ଆସୁଥିଲେ, ତାଙ୍କ କିଛି ଆଲକୋହଲ ସେମାନେ ପିଇ ଦେଇଥିଲେ, ବହୁତ ହଠାତ୍ ଆଇଲେ, ନାଚତେ ନାଚତେ ହଠାତ୍ ତାଙ୍କ ମୋ ଭାଇକୁ ପିଟିଲେ। ମୋ ଭାଇକୁ ପିଟିଲା ବେଳେ ମୁଁ କହିଲି କିସ ହେଲା କିସ ହେଲା, ତାପରେ ମୋତେ ସେଇ ଆଉ ଜଣେ ଟାଙ୍ଗି ଏଇଟା ଧରିଦେଲା ଖଣ୍ଡାଟା, ସେ ଡାଇରେକ୍ଟ ମୋତେ ହାଣିଦେଲା। ଏସବୁ ପୂଜା ହେଉଥିଲା, ହଠାତ୍ ସେମାନେ କି ପାଇଁ ଆଇଲେ, ହଠାତ୍ ତାଙ୍କୁ କିସ ଝଗଡ଼ା ହେଇଥିଲା ଇଲେକ୍ସନ୍ ପାଇଁ ମୁଁ ବି ଜାଣିନି। ସେ ମୋ ଭାଇ ରାଗ ରଖିଥିଲା ଆଗରୁ, ତାଙ୍କୁ ହଠାତ୍ ପିଟିଲେ ତ ମୋ ଭାଇକୁ ପିଟିଲେ, ମୁଁ ଛଡ଼େଇଦେଲି, ମୋ ଭାଇଟାକୁ ପିଟିଥିଲି, ଆଉ ଜଣେ କିଛି ବୁଲାନି ଆଇଲା ଟାଙ୍ଗିଆ ଟାଣିକିନା ଡାଇରେକ୍ଟ ବୁଲେଇଲା ଚଟେଇଦେଲା। ଜଣେ ଟାଙ୍ଗିଆ ଧରିଥିଲା, ଜଣେ ସାଉଥ ଖଣ୍ଡା ଧରିଥିଲା, ଠେଙ୍ଗାବାଡ଼ି ଆଉ ଜଣେ ଭୁଜାଲି ଧରିଥିଲା। ମୋ ଭାଇ ଦଳ ଫଳ କେଇଟି ଠିଆ ହେଇଥିଲେନି, ସେ ଇଲେକ୍ସନ୍ ଆଗରୁ ମାରିବେ ପିଟିବେ ଧମକେଇଥିଲେ, ଆମକୁ ଝଗଡ଼ା କରିବେ କହିଥିଲେ। ହଠାତ୍ ଆଜି ଗୋଟେ ଆମ ସାହିରେ ପୂଜା ହେଉଥିଲା, ସେ ସେଇ ଇଲେକ୍ସନ୍ରେ ମାରିପାରିଲେନି, ଆଜି ମାରିଦେଲେ ପୂଜାରେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।